ଦୀନବନ୍ଧୁ ବାବୁ ବୟସ 65 ବର୍ଷ ହବ, ଆଉ ସେ ସବୁ କଥାକୁ ଚିଡ଼ଚିଡ଼ି ହୁଅନ୍ତି। ସ୍ତ୍ରୀ ବାପଘର କଥା କହିଲେ, ଯିବାକୁ କହିଲେ ଚିଡ଼ଚିଡ଼ି ହୁଅନ୍ତି। ଆଉ ଝିଅ ଶାଶୁ ଘରୁ ତାଙ୍କ ବାପ ଘରକୁ ଆସିବା କଥା କହିଲେ ଚିଡ଼ଚିଡ଼ି ହୁଅନ୍ତି। ପୁଅ ପଢ଼ାରେ କିଛି ତ୍ରୁଟି ଦେଖାଗଲେ ସେ ଚିଡ଼ଚିଡ଼ି ହୁଅନ୍ତି। ଏଥର କ'ଣ ହେଲା, କ'ଣ ତାଙ୍କର ହେଲା କେଜାଣି, ସ୍ତ୍ରୀ ଯେତେବେଳେ କହିଲା ବାପ ଘରକୁ ଯିବାକୁ, ସେ କିଛି କହିଲେନି, କହିଲେ, "ହଉ, ଠିକ୍ ଅଛି, ତୁ ଯା।" ଆଉ ଝିଅ ଯେତେବେଳେ ଶାଶୁ ଘରୁ ତାଙ୍କ ଘରକୁ ଆସିବା ପାଇଁ କହିଲା, ସେତେବେଳେ ବାପା କହିଲେ, "ହଉ, ଠିକ୍ ଅଛି, 2-4 ଦିନ ଆସିକି ବୁଲିକି ଯା।" ପୁଅ ଯେତେବେଳେ ପରୀକ୍ଷା କଥା ନେଇ କହିଲା, କହିଲା, "ବାପା, ଏଥର ପରୀକ୍ଷାରେ ଖରାପ ହେଇପାରେ।" ସେଇଠୁ ବାପା କହିଲେ, "ହଉ, ଠିକ୍ ଅଛି, ତୁ ଆଉ ମତେ ଆଉ ଦୋଷ ଦବୁନୁ। ତୁ ତୋର ଏଣିକି ଯଦି ଫେଲ୍ ହବୁ, ତାହେଲେ ତୋ ଦାୟିତ୍ୱ ତୁ ସମ୍ଭାଳିବୁ।" ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଯୋଉ କଥା ନେଇକରି ବାପା ଚିଡ଼ିଚିଡ଼ି ହୁଅନ୍ତି, ଏଥର କାହିଁକି ଚିଡ଼ିଚିଡ଼ି ହଉନାହାନ୍ତି? କୋଉ ଆଧ୍ୟାତ୍ମିକ ବାବା ପାଖକୁ ଯାଇଥିଲେ କି ନା କୋଉ ପ୍ରବଚନ ପାଖକୁ ଯାଇଥିଲେ ଯେ ତାଙ୍କର ଏଭଳି ପରିବର୍ତ୍ତନ? ସମସ୍ତେ ଆଲୋଚନା କଲେ। ଆଲୋଚନା କରିକି ସେଇଠୁ କଥା ହେଲେ ଯେ ଭଲ ଦିନ ଦେଖି ଖାଇବା ପିଇବା କରିବା, ତାପରେ ବାପାଙ୍କୁ ପଚାରିବା। ଭଲ ଦିନ ଦେଖି ଖାଇବା ପିଇବା କଲେ। ବାପାଙ୍କୁ ଯେତେବେଳେ ପଚାରିଲେ, ବାପା କହିଲେ, "ଆରେ ଦେଖ, ମୁଁ ଜୀବନ ଡଙ୍ଗାଟାକୁ ଯେତେ ବୋହିଲେ କ'ଣ ହବ? ତମେ ତ ମଙ୍ଗ ଧରୁନ। ତେଣୁକରି ମୁଁ ଚିନ୍ତା କରିଛି, ଆଉ ତମମାନଙ୍କୁ କିଛି କହିବିନି। କହିବା ଦ୍ୱାରା କ'ଣ ହେଉଛି ନା, ଲୋକେ ମତେ ସମସ୍ତେ ଖରାପ ଭାବୁଛନ୍ତି। ହେଲା, ତମମାନେ ବି ମତେ ଖରାପ କରିଦଉଛ ଯେ ଆମେ ଏଇ ଜିନିଷ ଚାହୁଁଛୁ, କିନ୍ତୁ ବାପା ତ ଏଇଟା କରେଇ ଦଉନାହାନ୍ତି। ତା ଛଡ଼ା ମୁଁ ଆଉ କେତେ ବର୍ଷ ବଞ୍ଚିବି? ବଞ୍ଚି ବଞ୍ଚି ଆଉ 10-20 ବର୍ଷ ବଞ୍ଚିବି। ମୁଁ ସମସ୍ତଙ୍କ ଆଗରେ ଦୋଷୀ ହେଇଯାଉଛି। କିନ୍ତୁ କଥା ହେଉଛି କ'ଣ ନା, ଏଇ କଥାଟା ତମେ ଶିଖିଥିଲେ, ତମର ଯେତେବେଳେ ବାହା ସାହାଘର ହବ, ତମର ଯେତେବେଳେ ପିଲାପିଲି ହେବେ, ତମେ ତମ ପିଲାକୁ ତାଗିଦ କରିବ। ତେଣୁକରି ମୁଁ ଆଜି ଖରାପ ହେଇଯାଉଛି, କିନ୍ତୁ ତମେ ଭଲ ହେଇଯାଉଛ। ତେଣୁକରି ସତ କଥା ହେଉଛି, ତମେ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ଆଉ ଯଦି ଭଲ କର୍ମ ନ କରିବ, ତାହେଲେ ଭଲ ଫଳ ପାଇବନି। ହେଲା, ଆଉ ତେଣୁକରି ଆଜିଠୁ ମୁଁ ଚିନ୍ତା କରିଛି, ଆଉ ତମମାନଙ୍କୁ କିଛି କହିବିନି। ଯଦି ଭଲରେ ତମେ ଚଳିବ, ତାହେଲେ ଭଲ କଥା। ଯଦି ଖରାପରେ ଚଳିବ, ତାହେଲେ ସେ କଥା ତମେ ବୁଝିବ।"